ରାଇରଙ୍ଗପୁରର ବିଜେତଳା ବ୍ଲକ ବନକାଟି ପଞ୍ଚାୟତର ବାଲିଆଡ଼ିପା ଗ୍ରାମରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଫଳରେ ସେହି ସାହିରେ ଥିବା ଦୁଇ ପରିବାରର ଘରରେ ନିଆଁ ବ୍ୟାପି ଯାଇଥିଲା। ଅପରାହ୍ନ 1 ଘଟିକା ସମୟରେ ଘରେ କେହି ନଥିବା ସମୟରେ ଏହି ଅଘଟଣ ଘଟିଥିଲା। ଅନନ୍ତ ଚରଣ ଟୁଡୁ ଏବଂ ଦୁବରାଜ ବାସ୍କେ ନାମକ ବ୍ୟକ୍ତିମାନଙ୍କ ଘରେ ନିଆଁ ଲାଗିବା ଫଳରେ ଉଭୟ ପରିବାରର ଆଧାର କାର୍ଡ଼, ପାସ୍ ବହି, ଭୋଟର ପରିଚୟ ପତ୍ର ଏବଂ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ୱାର୍ଡ ମେମ୍ବର ବିଦ୍ୟାଧର ସରେନଙ୍କ ପରାମର୍ଶରେ ଦମକଳ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ ବିଜୁଳି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମନନ୍ଦ ପରିଡ଼ାଙ୍କ ରିପୋର୍ଟ।